हाय गाइस माय ब्लॉग चला जीवा आम घर पाखे गोटे पार्क अच्छी पार्क उठे देखा कौन कौन देखा मिलूँ कौन कौन सुविधा अच्छी पार्क ना कौन लेट्स गो आम बेसी पहुँच जाइए पार्क भितर कौन अच्छी भितर कौन कौन सुविधा अच्छी कौन कौन अच्छी चल देखा भाई आसी आम खोली सारे गेट एंट्री करा भितर को प्रथम तो भल लगुच देखिए आगू कौन कौन अच्छी सब बढ़िया जीवा कौटी कौटा बुझा यहाँ एपटा एपटा कहीं धरिए खाली खाली धरिए ना गेंडे पार्क ना किए देला गेंडे पार्क गेंडे पार्क रेकर्ड हो गला पूरा हाँ गेंडे पार्क भाई मैंने आम गेंडे पार्क केमती लगुच प्लीज कमेंट कर जनातु चनाटा टिंकीपड़ा रोड रे पड़े गोटे गेंडे पार्क छोट मोट गाँ गहली फैमिली एटर गेंडे पार्क यहाँ वाह वाह बढ़िया झाका सब सुविधा अच्छे भितर भाई आ भर सब प्रकार सुविधा अच्छी बोटिंग भी अच्छी फसल भी लगी मूला आमर गोदी छुई ना हाँ गोदी छुई बरुड़ी भी कहती बरुड़ी छुई अपराजिता ओ भाई साहब मस्त लगुच संगाती हरिण ये बाघ टाइगर बढ़िया बहुत बड़ा प्लेसटा आपण मैंने आसिक बुलिकी जापरिए केते केमती छाड़ूना प्राय एटा पर्सनालीटी छाड़ूना प्राय क्या पर्सनाल एटा गोटे फार्म हाउस भुवनेश्वर गोटे ये कि गछ बाप मूल एत मोटा है अगर कि अगर सर गुआ गछ भाया पूरा आम गाँ ये अच्छी बढ़िया ऊपर गोटे मयूर थी अच्छी ना भांगी जाइए हाँ अच्छी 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 मयूर अच्छी मुझे एकुटिया पार्क रे एकुटिया कहीं ना गेंडे पार्क आनाटा गेंडे पार्क कौन दिखाई जानते तो प्रथम नुआ नुआ होता खाली गेंडू गछ लगी ये गोटे ढल रोड होता मुझे देखी दूसरी गोटे ढल रोड होता गेंडू गछ भी लगी बहुत गेंडू गछ अच्छी हाँ ये ढल रोड होता ये ढल रोड साइड रे सब जगह पूरा बहुत प्रकार गेंडू गछ खाली लगी
ସେତେବେଳେ ପ୍ରାୟ ଆସନ୍ତି ବୁଲିବାକୁ, ଏତେ ଫ୍ରି ଥିଲା ଛାଡ଼ୁଥିଲେ ସମସ୍ତଙ୍କୁ। ଏବେ ବହୁତ କଟକଣା ହେଇଗଲାଣି, ଛାଡ଼ୁନାହାନ୍ତି କାହାକୁ। ସେତେବେଳେ ଗେଣ୍ଡୁ ଗଛ ପୁଳାଇ ଲାଗିଥିଲା, ସେତେବେଳେ ସମସ୍ତେ ଗୋଟେ ଗେଣ୍ଡେଇ ପାର୍କ ଗେଣ୍ଡୁ ଗଛ ଲାଗିଥିଲା, ଗେଣ୍ଡେଇ ପାର୍କ ଦେଇଦେଲେ। କିନ୍ତୁ ଗେଣ୍ଡେଇ ପାର୍କ ରହିଗଲା ନାଁଟାର। ଗେଣ୍ଡେଇ ପାର୍କ କହିଲେ ସମସ୍ତେ ବି ଜାଣିପାରନ୍ତି ଗେଣ୍ଡେଇ ପାର୍କ ବୋଲି ଏଇଟା। ୱାଓ, ବଉଳା ଗାଈ ସାର ଥିବା ବେଳେ ଯେତେବେଳେ ଗାଈରୁ କ୍ଷୀର ବାହାରିଥିଲା, ଏଇଭଳିଆ ଗୋଟେ ସିଷ୍ଟମ୍ ହେଇକି ପାଇପ୍ ଲାଗିକି ତାଙ୍କ ଚେରରୁ କ୍ଷୀର ବାହାରିଥିଲା। ଦୋଳି ବି ଲାଗିଛି, ଝୁଲା ଦୋଳି ସବୁ ପ୍ରକାର ସୁବିଧା ଏଇଠି ଅଛି। କିନ୍ତୁ ଛାଡ଼ୁନାହାନ୍ତି କାହାକୁ ଏବେ ପ୍ରାୟ। ଆମେ ବସିକି ଖେଳି ପଡ଼ିଆ। ଏବେ ତ ବହୁତ ବୁଲାବୁଲି ହେଇଗଲା। ଏବେ ଯିବା ଆମ ଘରକୁ, ଭୋକ ବି ଲାଗିଲାଣି ବହୁତ। ଯିବା। ଗାଇସ୍ ଆଇବିରେ ଏବେ ବହୁତ ବୁଲାବୁଲି ହେଇଗଲା, ଭୋକ ବି ପ୍ରଚୁର ଲାଗିଲାଣି। ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପ୍ରାୟ ବର୍ଷେ ଖଣ୍ଡ ମୁଁ ଆସିଥିଲି ଏ ଭିତରକୁ, ଏବେ ଆସିଲି। ଯାଇନି ଆଜି କୁଆଡ଼େ, ତ ଫ୍ରି ଥିଲି ସେଥିପାଇଁ ଆସିଯାଇଛି। ଯିବା ଦେଖିଆ ଛାଡ଼ୁଛନ୍ତି ନାହିଁ। ଛାଡ଼ିଲେ ଆମ ଗାଁରେ ଗୋଟେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଟଙ୍କା ଭାଇ। ସେ ଅଛନ୍ତି ଟିକେ ପାର୍କରେ ଜଗା ରଖା କରୁଛନ୍ତି, ଚାଷବାସ ବି କରୁଛନ୍ତି, ଭଲ ଫସଲ ବି କରୁଛନ୍ତି। କୋବି, ମୂଳା, ବିନ୍ ସବୁ ପ୍ରକାର ଫସଲ ଲାଗିଛି। ତା ଭିତରେ ସେପଟେ ଆଡ଼େ ଲାଗିଛି, ସିଆଡ଼େ ଦେଖିଦେବି ଆଉ ଟିକେ ପରେ। ଟିକେ ଝୁଲିଯାଏ। ପ୍ରଥମ ଥର ଆସିଲା ଏତେ ନଥିଲା, ଏବେ ଭଲ ଲାଗୁଛି। ଗଛଗୁରା ଛୋଟ ଛୋଟ ହେଇଥିଲା, ମୁଁ ଆସିଥିଲି ବର୍ଷ ପରେ। ଚାଷବାସ କରୁଛ ତ? ପାର୍କଟେ ଭଲ ଯେ ବନେଇକି ଚାଷବାସ କରୁଛ। କ'ଣ ଲାଗୁଛି ଏଇଟା? ଏଇଟା ଲାଗିବ କାକୁଡ଼ି। କାକୁଡ଼ି ନା? କାକୁଡ଼ି ଲାଗିବ। ମାଲିକ ସବୁଦିନ ଆସନ୍ତି ଏଠିକି? ସେପଟେ ଇଏ ଲାଗିବ ଜହ୍ନି, ଗୋଟା ଫଳ ରହିବ କଲରା। ଆଉ ସେପଟେ ସବୁ ଲାଗିଯାଇଛି ଆମର ଟମାଟୋ, ଲଙ୍କା ଫଙ୍କା ଲାଗିଯାଇଛି, କୋବି ତ ଲାଗିଛି। ଆଉ କ'ଣ ଆମର ଜିନିଷ? କୋବି ତ ଏବେ ଶସ୍ତା ହେଇଗଲାଣି ନା ରେଟ୍ ଅଛି? କୋବି 10 ଟଙ୍କା ଯାଇଥିଲି 10 ଟଙ୍କା ଗୋଟେ। ଏପଟେ ଫୁଲକୋବି, ଏପଟେ ବନ୍ଧାକୋବି ନା? ଏଇ ଜିନିଷଟା ସିଜିନ୍ ହେଇଗଲେ, ଯଦି ସିଜିନ୍ ନଥିବ ଖାଲି ପାଣି ଛିଞ୍ଚା ହେଇକି ରେଟ୍ ହାଇ ଚାର୍ଜ ରେଟ୍ ପୁରା ଥିବ। ଏଠି କୋବି ହେଇଛି ପଡ଼ିଛି। ହଁ, କୋବି ନଥିବ ଯେତେବେଳେ ଏମିତିଆ କୋବି କି ଖାଲି ପାଣି ଛିଞ୍ଚିକି 50 ଟଙ୍କା ଲା, ଗୋଟାକୁ 50। ଖାଲି ପତର ପୁଳାଇ ଥିବ, କୋବି ଗୋଟେ ସଢ଼େଇ ଭଳିଆ ଥିବ, 50 ଟଙ୍କା ଲା। 10 ଟଙ୍କାକୁ ଦୁଇଟା, 10 ଟଙ୍କାକୁ ଦୁଇଟା, ବନ୍ଧା 20 ଟଙ୍କା ଗୋଟେ। ବନ୍ଧା ରେଟ୍ ଅଛି, ବୁଝିଲ ନା? ଭାଇରାଲ ତ ହବ ଆଉ। ଇଏ ଆମ ଟଙ୍କା ଭାଇ, ଆମର ଗାଁ ପାଖର ଭାଇ ଜଣେ। କେତେ ମାସ ଖଣ୍ଡେ ପ୍ରାୟ ଆସିକି ରହିଲାଣ? ପ୍ରାୟ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ରହିକି ଭଲ ଖଞ୍ଜେ ଜଗା ରଖା କରିକି ପାର୍କଟାକୁ ପୁରା ନିଜର ଭାବିକି ପୁରା ଭଲ ଖଞ୍ଜେ ବନେଇ ସାରିଲାଣି ପାର୍କଟାକୁ। ଗାଁ ଗହଳି ପାର୍କ ଯେମିତି ଭାବିଲେ ଯେମିତି ଲାଗେ ସେଇଭଳିଆ ଆଉ। ଚଳିବ, ଗାଁ ଗହଳି ପାଇଁ ପାର୍କଟା ଚଳିବ। ଏପଟେ ପାର୍କ, ସେପଟେ ଗାଡ଼ିଆ, ସେପଟେ ଘର, ସେପଟେ ଚାଷବାସ ହେଉଛି। ଏଠି ଗାଈ ଚାଷ ବି ହେଇଥିଲା, ଗାଈ ଫାରି ରୁହନ୍ତି, ଗୁହାଳ ଘର। ଏଠି ତ ଭୋଜି ଆଉ। ହଂସ ଥିଲେ, କିନ୍ତୁ ହଂସ ଥିଲେ, ଭଲ ଭଲ ହଂସ ଥିଲେ, ଗୋଡ଼ାନ୍ତି, କାମୁଡ଼ିବାକୁ ଗୋଡ଼ାନ୍ତି। ଯେତେ ବଡ଼ ଲୋକ ବି ଗୋଡ଼େଇବେ ତାକୁ କାମୁଡ଼ିବାକୁ। ଠାକୁର ଏଠି ଅଛନ୍ତି। ଏଇଠି ହଂସ ଥିଲେ, ହଂସ ଘର ଭଙ୍ଗା ହେଇଯାଇଛି,
हस ना आज बहुत बुलाबुली होगा भोक भी प्रचुर लगे भिडियोटा आम ये एंड करिया।